ଧାରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଟ୍ୱିନ୍ ସିଟି ଉତ୍ସବ ମୁଖର, ବିଭିନ୍ନ ଚର୍ଚ୍ଚରେ ଉତ୍ସାହ, ଗାଇଡ୍ଲାଇନ୍ ପାଇଁ ଫିକା ପଡ଼ିଲା ବଡ଼ଦିନ। ଆଜି ପବିତ୍ର ବଡ଼ଦିନ, ସଜେଇ ହୋଇଛି ସମସ୍ତ ଚର୍ଚ୍ଚ। ଗତକାଲି ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ବିଭିନ୍ନ ରଙ୍ଗର ଆଲୋକ ମାଳାରେ ଝଲସୁଛି ଚର୍ଚ୍ଚ। କଟକଣାକୁ ଦୃଷ୍ଟିରେ ରଖି ଏଥର ନିରାଡ଼ମ୍ବର ଭାବେ ବଡ଼ଦିନ ପାଳିତ ହେଉଛି। ଚର୍ଚ୍ଚ ମଧ୍ୟରେ ମାତ୍ର 50 ଜଣ ଲୋକରେ ଉତ୍ସବ ପାଳିବାକୁ ଅନୁମତି ମିଳିଛି। ବିଭିନ୍ନ ଚର୍ଚ୍ଚରେ କେକ୍ କାଟି ପ୍ରଭୁ ଯୀଶୁଙ୍କ ଧରାବତରଣ ଖୁସିକୁ ମନାଉଛନ୍ତି ଧର୍ମାବଲମ୍ବୀ। ଶୋଭାଯାତ୍ରାରେ ସାନ୍ତାକ୍ରୁଜ୍ ବେଶରେ ଶ୍ରଦ୍ଧାଳୁମାନେ ଉତ୍ସବ ମନାଉଛନ୍ତି। କେତେକ ଚର୍ଚ୍ଚରେ ଭର୍ଚୁଆଲ୍ ପ୍ରାର୍ଥନାରେ ଯୋଗଦେଇ ପୂଜାର୍ଚ୍ଚନା କରାଯାଉଛି। ଯେପରି ସମସ୍ତେ ଆମର ଯେଉଁ ଦିବ୍ୟ ଯଜ୍ଞ, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ ଆମ ସମସ୍ତଙ୍କ ପାଇଁ ଅନୁଗ୍ରହର ଉତ୍ସ, ଈଶ୍ୱରଙ୍କର କୃପା ପାଇଥାଉ, ଆଉ ସେଇଟା ପାଇଁ ଆମମାନେ ଆୟୋଜନ ମଧ୍ୟ କରିଛୁ। ଯାହା ସବୁ ହେଉଛି ସେଇଟା ଅନଲାଇନ୍ରେ ସେମାନେ ଦେଖିପାରୁଛନ୍ତି। ଆଉ ଏ ଅବସରରେ ମୁଁ ଆପଣ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା, ଅଭିନନ୍ଦନ, ପ୍ରାର୍ଥନା ଓ ଶାନ୍ତି ଓ ଆଶୀର୍ବାଦ କାମନା କରେ। ପ୍ରେମମୟ ଯୀଶୁଙ୍କ ଆଗମନକୁ ନେଇ ଉତ୍ସବ ମୁଖରିତ ସମଗ୍ର ବିଶ୍ୱ। ଏଥିରୁ ବାଦ୍ ପଡ଼ିନାହିଁ ଭାଇଚାରାର ସହର କଟକ। ସହରରେ ଥିବା ସମସ୍ତ ଚର୍ଚ୍ଚଗୁଡ଼ିକରେ ଖ୍ରୀଷ୍ଟମାସକୁ ବେଶ୍ ଧୁମ୍ଧାମ୍ରେ ପାଳନ କରାଯାଇଥିବା ବେଳେ ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜ୍ଞାପନ କରିଥିଲେ ଖ୍ରୀଷ୍ଟଧର୍ମ ଲୋକେ। ସେପଟେ କ୍ୟାଣ୍ଟନମେଣ୍ଟ କ୍ୟାଥଲିକ୍ ଚର୍ଚ୍ଚରେ ସମୂହ ପ୍ରାର୍ଥନା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ପ୍ରଭୁଙ୍କ ଆଗମନକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଥିବାବେଳେ ସମୂହ ପ୍ରାର୍ଥନା ପାଇଁ ଚର୍ଚ୍ଚରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। କୋଭିଡ୍ କଟକଣା ପାଇଁ ଖାଁ ଖାଁ ଥିଲା ପୂରା ପରିବେଶ। ତେବେ ପ୍ରଭୁ ଯୀଶୁଙ୍କ ଦର୍ଶନ ଏବଂ ପ୍ରାର୍ଥନା ପାଇଁ ଚର୍ଚ୍ଚରେ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। କୋଭିଡ୍ ଗାଇଡ୍ଲାଇନ୍ ଉଲ୍ଲଂଘନ ଯୋଗୁଁ ପ୍ରାର୍ଥନାକୁ ଅଧାରୁ ବନ୍ଦ କରିଥିଲା ପୋଲିସ, ଯାହାକୁ ନେଇ ଚର୍ଚ୍ଚର ଫାଦର୍ଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଦୁଃଖ ଓ ଅସନ୍ତୋଷ ଦେଖାଦେଇଥିଲା। ଆକ୍ଚୁଆଲି ଏଇଟା ସବୁ ଖ୍ରୀଷ୍ଟିଆନ ୱାର୍ଲଡରେ ଯେତିକି ଖ୍ରୀଷ୍ଟିଆନ ଅଛନ୍ତି ସବୁଠୁ ବଡ଼ ପର୍ବ ହେଉଛି ଆମ ଖ୍ରୀଷ୍ଟମାସ, ଆଉ ସବୁ ପୁରା ଧୁମ୍ଧାମ୍ରେ ଏଇଟା ବନାନ୍ତି। କିନ୍ତୁ ଯେହେତୁ ଆମ ଗତ ବର୍ଷ କୋଭିଡ୍ ଲାଗିଗଲା, ତ ଆମର ଯେଉଁ ସେଲିବ୍ରେସନ୍ ଅଛି ସେଲିବ୍ରେସନ୍ରେ ଟିକିଏ ଫିକା ହେଇଗଲା। ଆଉ ଏ ବର୍ଷ ଭାବୁଥିଲୁ କି ଯେହେତୁ ଟିକିଏ ସିଚୁଏସନ୍ ଭଲ ଥିଲା ସେଇଟା ଟିକିଏ ଭଲସେ କରିବୁ, କିନ୍ତୁ ନୂଆ ଓମିକ୍ରନ୍ ଭ୍ୟାରିଏଣ୍ଟ ଆସିଲା, ସେ ଯଦ୍ୱାରା କି ଆମର ଯେଉଁ ସେଲିବ୍ରେସନ୍ ଯେଉଁଟା ହାଇ ସୋଲେମ୍ଲି ହେଇଥାନ୍ତା ସେଇଟାକୁ ଟୋଟାଲି ରିଡ୍ୟୁସ୍ କରାଗଲା। ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ୍ଲାଇନ୍ ବାହାରିଛି କୋଭିଡ୍ ଗାଇଡ୍ଲାଇନ୍ 50 ଜଣଙ୍କୁ ନେଇକି କରିବା ପାଇଁ, ପୋଲିସ ପ୍ରଶାସନ ସେଇଥିପାଇଁ ଆମକୁ ଅଧାରୁ ବନ୍ଦ କଲା। ନିୟମ ଉଲ୍ଲଂଘନ କରିବାର କଥା ପଡ଼ନି ଏଠି। ଆକ୍ଚୁଆଲି ସେମାନେ ଯଦି ଆମକୁ ଗୋଟେ ସର୍ଭିସ୍ ଆଗରୁ ଜଣାଇ ଦେଇଥାନ୍ତେ କି ଯେ 50 ଜଣକୁ ଆମେ ଅଧିକା ଆଲାଉ କରିବୁନି, ଆମର ସର୍ଭିସ 50 ଜଣକୁ ନେଇକି ହେଇଥାନ୍ତା। ପ୍ରଭୁ ଯୀଶୁ ପୃଥିବୀରେ ପ୍ରେମ ଓ ସଦ୍ଭାବନାର ବାର୍ତ୍ତା ଦେଇଥିଲେ। କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।